জয় জগন্নাথ। সমস্ত ভাই ও ভণী মানুষ আপন মানে এ সত্যাগ্রহ স্থলকু আসি আমার এই যে সত্যাগ্রহ কু সংবাদপত্রে এবং ইলেকট্রোনিক্স মিডিয়া মাধ্যমে লোক মানুষ পাখে পৌঁছাচ্ছি, লোক মানুষ সচেতন করুচার এবং বিশেষ ভাবে ভুবনেশ্বরবাসীর এই দুঃখক লাঘব করা ভুবনেশ্বরবাসীর এই বিরাট দুঃখক তাঙ্গের আপন মানে সম্পূর্ণ ভাবে রহিথিবার আপনার অশেষ অশেষ ধন্যবাদ দৌছি। সর্বপ্রথমে এ কার্যক্রম আপন মানুষ আরম্ভ হয়েছিল, পরবর্তী অবস্থায় ভুবনেশ্বর প্রত্যেক সমস্যা কু ভারতীয় জনতা পার্টি তার নিজ সমস্যা ভাবি লড়াই আরম্ভ করে সমাধানর পন্থা বাহার করা চেষ্টা করে থাকে। আজ ভুবনেশ্বর কু আসলে কেবল যে সৈনিক স্কুল অঞ্চল নুহে, সারা ভুবনেশ্বর একদা ভুবনেশ্বর এক সরস সুন্দর শহর লা ভুবনেশ্বর পাণি পবনরে আকৃষ্ট হয়ে বহু পর্যটক বহু জনসাধারণ ভুবনেশ্বরে আসুলে ছুটি কাটা কেবল লিঙ্গরাজ প্রভু লিঙ্গরাজ দর্শন নুহে, ভুবনেশ্বর এক ভাল শহর সরস সুন্দর শহর ভাল পাণি ভাল পবন এইপাই ভুবনেশ্বর শহরকু আসুলে। আজ সে শহর অবর্জনাপূর্ণ এবং গন্ধ অযুক্ত হয়েছি, গন্ধ নাক ফাটি পড়ুছি, কেবল এই অঞ্চল কহিলে অত্যুক্তি হব ঠিক হব না, সারা ভুবনেশ্বর আপন এপটে পটিয়া চন্দ্রশেখরপুর দেখুন, সেপট গোটে কর্ণর বরগড় ব্রিজ বরগড় অঞ্চল পাণ্ডবনগর অঞ্চল দেখুন, সেপটে গোটে অঞ্চল ঝাড়পড়া অঞ্চল দেখুন, সেপটে সুন্দরপদা সেপটে খণ্ডগিরি অঞ্চল, যে অঞ্চল আপনার মানে যাবে ভুবনেশ্বর চতুর্দিগ আজ দুর্গন্ধরে নাক ফাটি পড়ুছে। সরস সুন্দর শহরকু দুর্গন্ধ করিবার এই চবিশ বর্ষর সরকার, এই চবিশ বর্ষর সরকার যথেষ্ট ভূমিকা রয়েছে এবং ভুবনেশ্বরকু গন্ধময় দুর্গন্ধময় করিবার আঙ্কর চবিশ বর্ষর সরকার সম্পূর্ণ হাত রয়েছে। এই পরিপ্রেক্ষীরে ভারতীয় জনতা পার্টি চুপ হয়ে বসব না, এহা নিষ্পত্তি নিয়েছিল। ভারতীয় জনতা পার্টির জেলা কমিটি সমস্ত নেতৃবৃন্দ সমস্ত ভাই ভনী মানুষ নেই ঠিক ছবিশ দিন পূর্ব এটি সত্যাগ্রহ আরম্ভ করা যাইছিল এবং তা পূর্ব ভারতীয় জনতা পার্টি দিলীপ মহান্তিঙ্কর নেতৃত্বে কার্য ভারতীয় জনতা পার্টির নেতা দিলীপ মহান্তিঙ্কর নেতৃত্বে জগন্নাথ প্রধানক নেতৃত্বে এক টিম মধ্য গ্রাউন্ড জিরোকু যাইছিল, সেটি যাহা অনুধ্যান করেছিলে যাহা সেটি দেখিলে সে অবস্থা অত্যন্ত মানে দয়নীয় লা সাধারণ মানুষ সে আখপাখে রহিলা ভিয়া অবস্থা নথিলা। পরবর্তী অবস্থায় আমি ইমিডিয়েট তা পরদিন ধারণা দিয়েছিল এবং ধারণা পরে পরে যে এ দায়িত্বরে অনেক বা অরবান দায়িত্বরে অনেক তাঙ্ক উদ্দেশ্যে মধ্য চিঠি লিখিলু এবং পরবর্তী অবস্থায় যেতবে কোণী কথা বা মুনিসিপালিটি হোক অরবান ডিপার্টমেন্ট হোক এই কথার কর্ণপাত করে নথিলা, তাপরে আমি মুনিসিপালিটি ঘেরাও করেছি, সেথিরে মধ্য না মুনিসিপালিটি মেয়র না কমিশনর কাহার নিদ ভাঙ্গিলা না। পরবর্তী অবস্থায় আমি এটি সত্যাগ্রহ করা স্থির করেছিল এবং সত্যাগ্রহ আরম্ভ মধ্য করেছি। আজ সত্যাগ্রহর ছবিশ দিন, ছবিশ দিন ভিতরে বিভিন্ন বর্গর
ବିଭିନ୍ନ ଶ୍ରେଣୀର ଲୋକ ଏଠି ଆସି ଉଦ୍ବୋଧନ ଦେଇଛନ୍ତି, ଆମକୁ ନୈତିକ ସମର୍ଥନ ମଧ୍ୟ କରିଛନ୍ତି। ଏ ସତ୍ୟାଗ୍ରହକୁ ଏକ ସର୍ବଶ୍ରେଷ୍ଠ ମାଧ୍ୟମ, ଏ ଯେଉଁ ଦୁର୍ଗନ୍ଧ ବହୁଛି ବା ଏ ଦୁର୍ଗନ୍ଧ ଯେଉଁ ଚାଲିଛି ତାକୁ ବନ୍ଦ କରିବାର ସର୍ବଶ୍ରେଷ୍ଠ ବାଟ ବୋଲି ମଧ୍ୟ ଏଠି ଉପସ୍ଥାପନ କରିଯାଇଛନ୍ତି। କେବଳ ସାମ୍ବାଦିକ ବନ୍ଧୁ ନୁହେଁ, ବିଭିନ୍ନ ବର୍ଗର ଲେଖକ ହୁଅନ୍ତୁ, କବି ହୁଅନ୍ତୁ, ଅଭିନେତା ହୁଅନ୍ତୁ, ସବୁ ଶ୍ରେଣୀର ସବୁ ବର୍ଗର ଲୋକ ଏଠିକି ଆସିଛନ୍ତି, ଏ ସତ୍ୟାଗ୍ରହରେ ତାଙ୍କର ମତାମତ ଦେଇଛନ୍ତି ଏବଂ ଅତି ଶୀଘ୍ର ଏ ଅଳିଆ ଗଦାକୁ ବନ୍ଦ କରିବା ପାଇଁ ମଧ୍ୟ ଦାବି ଜଣାଇଛନ୍ତି ସରକାରଙ୍କ ପାଖରେ, ମ୍ୟୁନିସିପାଲିଟି ପାଖରେ। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, 26 ଦିନ ଭିତରେ ନା କୌଣସି ଏକ ସରକାରୀ ଅଫିସର ନା ମ୍ୟୁନିସିପାଲିଟିର ନିର୍ବାଚିତ ବିଜୁ ଜନତା ଦଳର କୌଣସି ପ୍ରତିନିଧି ନା ମ୍ୟୁନିସିପାଲିଟିର ଅଫିସରମାନେ କେହି ଏପର୍ଯ୍ୟନ୍ତ ଏଠି ପାଦଟିଏ ପକାଇ ନାହାନ୍ତି। ତେଣୁ ଏ ଏକ ଦୁର୍ଭାଗ୍ୟ କହିବା, ଏକ ଦୁର୍ଭାଗ୍ୟ ଛଡ଼ା ଆଉ କିଛି ନ ହୋଇପାରେ। ଯେଉଁମାନେ 24 ବର୍ଷ ଧରି ଏ ଖାଲି ଏ ରାଜ୍ୟକୁ ନୁହେଁ ଏ ସହରକୁ ମଧ୍ୟ ଶାସନ କରୁଛନ୍ତି, ଶାସନ ବ୍ୟବସ୍ଥା ଭିତରେ ଭୁବନେଶ୍ୱରବାସୀଙ୍କର ସୁଖ ଦୁଃଖର ଟେଣ୍ଡର ନେଲା ଭଳିଆ, ଠିକା ନେଲା ଭଳିଆ, ସୁଖ ଦୁଃଖର ସାଥୀ ହେବା ପାଇଁ ଭୋଟ ବେଳେ ନିଷ୍ପତ୍ତି ନେଉଛନ୍ତି, କହୁଛନ୍ତି, ଏବଂ କେବଳ କଥାରେ ସେ କଥା ରହିଯାଉଛି। ଭୋଟର ନିର୍ବାଚନ ପୂର୍ବରୁ ଭୋଟର କଥାରେ ତାଙ୍କର କଥା ରହିଯାଉଛି, ନିର୍ବାଚନ ଜିତି ସାରିଲା ପରେ ଭୁବନେଶ୍ୱରବାସୀଙ୍କର ଦୁଃଖରେ ସେମାନେ ସାମିଲ ହେଉନାହିଁ। ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ମାଧ୍ୟମରେ ଆଜି ସେହି ସରକାରର ସବୁ ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି, 3 ଜଣ ବିଧାୟକ ହୁଅନ୍ତୁ, ମେୟର ମହୋଦୟ ହୁଅନ୍ତୁ, ଡେପୁଟି ମେୟର ମହୋଦୟ ହୁଅନ୍ତୁ, ଏବଂ ଯେଉଁମାନେ କର୍ପୋରେଟର ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, ତାଙ୍କୁ ପ୍ରଶ୍ନ ପଚାରୁଛୁ ଆମେ, ଆପଣମାନେ ଭୁବନେଶ୍ୱରବାସୀଙ୍କର ଭୋଟ ନେଇଛନ୍ତି, ଭୁବନେଶ୍ୱରବାସୀ ଆପଣଙ୍କୁ 5-5 ଥର ଭୋଟ ଦେଇଛନ୍ତି, କ'ଣ ପାଇଁ ଭୋଟ ଦେଇଛନ୍ତି? ଯଦି ଭୁବନେଶ୍ୱରବାସୀଙ୍କର ସୁଖ ଦୁଃଖରେ ଆପଣମାନେ ସାମିଲ ହେବେ ନାହିଁ, ତାଙ୍କ ଦୁଃଖ ସମୟରେ ଆପଣମାନେ ଛିଡ଼ା ହେବେ ନାହିଁ, ତାଙ୍କ ଦୁଃଖରେ ଆପଣ ନିଜକୁ ସାମିଲ କରିବେ ନାହିଁ, କ'ଣ ପାଇଁ ଆପଣଙ୍କୁ ଆମେ ଭୋଟ ଦେଇଛୁ ବା କ'ଣ ପାଇଁ ଭୁବନେଶ୍ୱରବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି? ଠିକ୍ ଅଛି, ଆପଣମାନେ ଦୁଃଖରେ ତ ସାମିଲ ହେଲେ ନାହିଁ, ଦୁଃଖ ଆଉ ଗୋଟେ ଦୁଃଖର ପାହାଡ଼ ଆଣିକି ଭୁବନେଶ୍ୱରବାସୀଙ୍କ ଉପରେ ଲଦିଛନ୍ତି, ଯେଉଁଥିପାଇଁ ଆମେ ଆଜି 26 ଦିନ ହେଲାଣି ବସିଛୁ। ଏକ ଅସ୍ଥାୟୀ ଡମ୍ପିଂ ୟାର୍ଡ଼ ବା ଅଳିଆ ଗଦା ଯାହାକୁ ଅସ୍ଥାୟୀ ଭାବେ କହୁଥିଲେ, ଏବେ ତାକୁ ସ୍ଥାୟୀ ଭାବରେ ଗାଡ଼କଣ ଅଞ୍ଚଳରେ ଲଦି ଦେଇଛନ୍ତି ଭୁବନେଶ୍ୱରବାସୀଙ୍କର ମୁଣ୍ଡ ଉପରେ ବା କାନ୍ଧ ଉପରେ। ଦୁର୍ଗନ୍ଧରେ ଚାରିପଟର ଲୋକ, ପାଖାପାଖି 2 କିଲୋମିଟରର ଲୋକ ସବୁଦିନ ଏ ଅଳିଆର ଗନ୍ଧକୁ ସହୁଛନ୍ତି, ରୋଗ କିଣୁଛନ୍ତି, ନିଜକୁ ରୋଗାଗ୍ରସ୍ତ କରାଉଛନ୍ତି। ତେଣୁ ଭୁବନେଶ୍ୱରବାସୀ ଆପଣଙ୍କୁ ଯେତେବେଳେ ଭୋଟ ଦେଇଛନ୍ତି, ଦୁଃଖ କାହାକୁ ଜଣାଇବେ? ଆପଣ ନା ତାଙ୍କ ଦୁଃଖ ବୁଝିଲେ, ଲଳିତା ବିଡ଼ା ଭଳି ଦୁଃଖ ଉପରେ ଲଳିତା ବିଡ଼ା ସାଜିଲା ଭଳିଆ ପୁଣି ଆଣିକି ତା ଉପରେ ଅଳିଆ ଗଦା ଗଦେଇଲେ, ଏବଂ ଆପଣଙ୍କର ଯେଉଁମାନେ ଅଫିସର ଅଛନ୍ତି କମିଶନର ମହୋଦୟ, ସେ ତାଙ୍କ କଥା ଏବଂ ଆପଣଙ୍କ କଥାରେ, ମେୟର ମହୋଦୟଙ୍କ କଥା ବା ରାଜ୍ୟ ସରକାରଙ୍କ କଥାରେ କୌଣସି ତାଳମେଳ ରହୁନାହିଁ। ତେଣୁ ଭୁବନେଶ୍ୱରବାସୀ ଆଜି କାହାକୁ କାହା କଥାରେ ଯିବେ ବା କାହା କଥାକୁ ରକ୍ଷା କରିବେ ବା କାହା କଥା ଶୁଣିଲେ ସାନ୍ତ୍ୱନା ପାଇବେ, ସେ ବିଷୟରେ ବିସ୍ତୃତ ଭାବରେ ଆମ ପାଖରେ ଟିକେ ଜବାବ ରଖିବେ। ଏବଂ ସବୁଠାରୁ ଦୁଃଖର ବିଷୟ, ଏଠି ଗୋଟେ ଅଳିଆ କଥା ଆପଣମାନେ ଏବେ ଶୁଙ୍ଗିପାରୁଥିବେ ବା ଆପଣମାନେ ଯେତେବେଳେ ଏ କଥାକୁ ବିଚାରକୁ ନେଉଥିବେ, ସାରା ଭୁବନେଶ୍ୱର ଦୁର୍ଗନ୍ଧମୟ, ସେତିକି ବେଳେ ଲୋକଙ୍କ କଟା ଘାରେ ଚୂନ ଦେଲା ଭଳିଆ ଭୁବନେଶ୍ୱର ମ୍ୟୁନିସିପାଲିଟି ବା ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ଆସନ୍ତାକାଲିଠାରୁ ପଥୋତ୍ସବ ଆରମ୍ଭ ହେବାକୁ ଯାଉଛି। ଠିକ୍ ଅଛି, ପଥୋତ୍ସବ ଗୋଟେ ସମୟରେ ହେଉଥିଲା, କିନ୍ତୁ ଯେତେବେଳେ ଭୁବନେଶ୍ୱରବାସୀଙ୍କୁ ଆପଣମାନେ ଏ ଦୁଃଖ ଦେଇଛନ୍ତି, ସେ ଦୁଃଖକୁ ଲାଘବ କରିବା ପାଇଁ ଭାରତୀୟ ଜନତା ପାର୍ଟି
ଦୀର୍ଘ 26 ଦିନ ହେଲାଣି ରାଜ ରାସ୍ତାରେ ବସିଛି। ସେଇ ସମୟରେ ଆପଣ ପଥୋତ୍ସବ କରି ନାଟ ତାମସା କରି ନୃତ୍ୟ ଉତ୍ସବ କରି ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି, କଟା ଘାରେ ଚୂନ ଦେଲା ଭଳିଆ ଭୁବନେଶ୍ୱର ବାସୀଙ୍କ ସାଙ୍ଗରେ ଖେଳୁଛନ୍ତି। କି ଦୁର୍ଭାଗ୍ୟ, ଏଇଠୁ ଅଳ୍ପ ଦୂରରେ ଆପଣ ବାଲିଯାତ୍ରା ବୁଲିଲେ, ବାଲିଯାତ୍ରାରେ ଠୁଙ୍କା ପୁରୀ ତରକାରୀ ଖାଇଲେ, ସେଠି ନାଚ କଲେ ଡ୍ୟାନ୍ସ କଲେ, କିନ୍ତୁ ଭୁବନେଶ୍ୱର ବାସୀଙ୍କର ଦୁଃଖରେ ଯେଉଁମାନେ ବସିଛନ୍ତି, ଏଠି କେବଳ ଭାରତୀୟ ଜନତା ପାର୍ଟି ବସି ନାହିଁ, ଏଠି ବିଭିନ୍ନ ବର୍ଗ ବିଭିନ୍ନ ଶ୍ରେଣୀର ଲୋକ ଆସି ଏଠି ସାମିଲ ହେଉଛନ୍ତି। ଆପଣଙ୍କୁ ଗୋଟିଏ ମିନିଟ୍ ବି ସମୟ ହେଲା ନାହିଁ, ନା ମେୟର, ନା ଡେପୁଟି ମେୟର, ନା ମ୍ୟୁନିସିପାଲିଟିର କୌଣସି ଅଫିସର, ନା ରାଜ୍ୟ ସରକାରଙ୍କର କୌଣସି ଅଫିସର, ଗୋଟିଏ ମିନିଟ୍ 25 ଦିନ ଭିତରେ ଆସିକି ଏଠାରେ ପହଞ୍ଚି ପାରିଲେ ନାହିଁ। ଭୁବନେଶ୍ୱରବାସୀ ସେମାନଙ୍କର ଦୁଃଖ କାହାକୁ କହିବେ, ଏ ବିଷୟରେ ଆପଣମାନେ ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ଅନୁରୋଧ କରୁଛୁ। ଏବଂ ଆସନ୍ତା କାଲି ଯେଉଁ ପଥୋତ୍ସବ ହେଉଛି, ଏ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଦୁଃଖ ସମୟରେ ଯେତେବେଳେ ଭୁବନେଶ୍ୱରବାସୀଙ୍କର ନାକ ଫାଟି ଯାଉଛି, ଯେତେବେଳେ ଭୁବନେଶ୍ୱରବାସୀ ରୋଗାକ୍ରାନ୍ତ ହେବାକୁ ଯାଉଛନ୍ତି, ଯେତେବେଳେ ଭୁବନେଶ୍ୱରବାସୀର 2 ଲକ୍ଷ ଲୋକ ପ୍ରତିଦିନ ରୋଗ ସାଙ୍ଗରେ ମୁକାବିଲା କରୁଛନ୍ତି, ସେତିକି ବେଳେ ଆପଣ ତାଙ୍କୁ ପ୍ରତାରଣା କରି ଡ୍ୟାନ୍ସ କରୁଛନ୍ତି, ପଥୋତ୍ସବ କରୁଛନ୍ତି ଏବଂ ଡ୍ୟାନ୍ସର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ବାଲିଯାତ୍ରାରେ ହେଉ କି ପଥୋତ୍ସବ ନାମରେ ହେଉ। ତେଣୁ ଭୁବନେଶ୍ୱରବାସୀ ଏ କଥାକୁ ଆଗାମୀ ଦିନରେ କେବେ ହେଲେ କ୍ଷମା ଦେବେ ନାହିଁ। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି 26 ଦିନରେ ବସିଛି, ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ, କିନ୍ତୁ ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ପଥୋତ୍ସବ ନାଁରେ ଭୁବନେଶ୍ୱରବାସୀଙ୍କୁ ଯେଉଁ ଠକିବା ପାଇଁ ଏବଂ ଏ ପଥୋତ୍ସବରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ଭୁବନେଶ୍ୱରବାସୀଙ୍କର ଟ୍ୟାକ୍ସ ପଇସାରେ ସେ ପଇସା ଆପଣମାନେ ଖର୍ଚ୍ଚ କରୁଛନ୍ତି। କିଏ ଆପଣଙ୍କୁ ଅଧିକାର ଦେଲା ଭୁବନେଶ୍ୱରବାସୀଙ୍କର ଟ୍ୟାକ୍ସ ପଇସାରେ ଏମିତି ନୃତ୍ୟ ଗୀତ କରି ବିମୋହିତ ହେବା ପାଇଁ, ନିଜ ଅଫିସରମାନଙ୍କୁ ଡ୍ୟାନ୍ସ କରାଇବା ପାଇଁ, ଯେଉଁମାନେ ପ୍ରତିନିଧି କରୁଛନ୍ତି ସରକାରରେ ଆପଣମାନେ ନାଚ କରିବା ପାଇଁ? ତେଣୁ ଏ ଘଟଣାକୁ ଯେତେ ନିନ୍ଦା କଲେ କମ୍ ହେବ, ଭୁବନେଶ୍ୱରବାସୀ ଏ ଘଟଣାକୁ ଆଦୌ ସହ୍ୟ କରିବେ ନାହିଁ। ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇ ଏହା ପାଇଁ ଏକ ମହାସଂଗ୍ରାମ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଥାଇପାରେ, କିନ୍ତୁ ଆଗାମୀ ଦିନରେ ଏ ଲଢ଼େଇ ଭୁବନେଶ୍ୱରବାସୀଙ୍କ ପାଇଁ ହେବ, ଭୁବନେଶ୍ୱରବାସୀ ତା ଦେହରେ ନିଜେ ମଧ୍ୟ ସାମିଲ ହେବେ ଏ ଲଢ଼େଇରେ, ଭୁବନେଶ୍ୱରବାସୀଙ୍କର ଲଢ଼େଇ ଏବଂ ଭୁବନେଶ୍ୱରବାସୀ ନିଜେ ମଧ୍ୟ ଲଢ଼ିବେ। ତେଣୁ ଏ ଘଟଣାକୁ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ। ଏଭଳି ଘଟଣା ଭୁବନେଶ୍ୱରବାସୀଙ୍କର କଟା ଘାରେ ଚୂନ ଦେଲା ଭଳିଆ, ଏ କଟା ଘାରେ ଚୂନ ଦେଲା ଭଳିଆ ଘଟଣା ବିଜୁ ଜନତା ଦଳ, ଭୁବନେଶ୍ୱର ମ୍ୟୁନିସିପାଲିଟି ଏବଂ ଏଠାରେ ଥିବା ମେୟର, କମିଶନର, ଡେପୁଟି ମେୟର ଏବଂ ତାଙ୍କର ପ୍ରତିନିଧିମାନେ ଯେଉଁମାନେ ଏ ୱାର୍ଡ଼ ପାଖାପାଖି ୱାର୍ଡ଼ରେ ଅଛନ୍ତି, ସମସ୍ତଙ୍କୁ ଆମେ ସୂଚାଇ ଦେଉଛୁ, ଏଭଳି ଦୁଃଖ ଦେଲେ ଭୁବନେଶ୍ୱରବାସୀ ଆଗାମୀ ଦିନରେ ଆପଣଙ୍କୁ ଦୃଢ଼ ଜବାବ ଦେବେ। ଆମ ସାଙ୍ଗରେ ଆମ ନେତା ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ଅନ୍ୟତମ ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି।